ପୁରୀ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ। ଆଜି ଆନନ୍ଦ ଉଲ୍ଲାସର ପର୍ବ ରଜ, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସଦର ବ୍ଲକର ମିଳିତ ସହଯୋଗରେ ସଂସ୍କୃତି ଭବନଠାରେ ପୁରୀ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଥିଲା। ସଦର ପିଡ଼ିଓ ସମ୍ବିତ କୁମାର ଶତପଥୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ପ୍ରକାଶ ସେଠୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଅତିଥି ଭାବେ ଯୋଗଦେଇ ରଜପର୍ବ ଓ ଲୋକକଳା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ହୁଳୁହୁଳି, ପୁଚି, ଝୋଟି, ମୁରୁଜ ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ପାଲା, ସଂକୀର୍ତ୍ତନ, ଗୋଟିପୁଅ, ଗୀତିନାଟ୍ୟ ଇତ୍ୟାଦି ପାରମ୍ପରିକ କଳା ପ୍ରଦର୍ଶନ ସହ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାର ଲକ୍ଷ୍ମୀଧର ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶେଷରେ ସମସ୍ତଙ୍କୁ ପିଠା ଓ ପାନ ପ୍ରଦାନ କରାଯାଇଥିଲା। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।